ଚାଷୀଙ୍କ ଜମିକୁ ମାଡ଼ୁନି କେନାଲ ପାଣି। ମରାମତି ନାଁରେ ବ୍ୟୟ ହେଉଛି କୋଟି କୋଟି ଟଙ୍କା। ଚାଷୀ ଦେଉଛନ୍ତି ଜଳକର, କିନ୍ତୁ ଜମିକୁ ଯାଉନି ପାଣି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ପାତ୍ରପଡ଼ା ଜଳସେଚନ ପ୍ରକଳ୍ପ କେନାଲର ଦୁରାବସ୍ଥା। ମରାମତି ପାଇଁ ଦେଢ଼ କୋଟି ଟଙ୍କା ଖର୍ଚ୍ଚ ହୋଇଛି, କିନ୍ତୁ ଜମିକୁ ପାଣି ଯାଉନି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପାତ୍ରପଡ଼ା ନିକଟ ମାଦେଳିଆ ନାଳରେ ବ୍ରିଟିଶ ଅମଳରୁ ଆଡ଼ିବନ୍ଧ ନିର୍ମାଣ ହୋଇଥିଲା। ସରକାରଙ୍କ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ବିଭାଗର ପ୍ରକଳ୍ପ ଆଡ଼ିବନ୍ଧ ଓ ମୁଖ୍ୟ କେନାଲର ମରାମତି ଦାୟିତ୍ୱ ନେଇଥିଲା। ମାଦେଳିଆ ନାଳ ପୂର୍ବରୁ ଚିରସ୍ରୋତା ଥିଲା, ପ୍ରକଳ୍ପ ଦ୍ୱାରା ହେକ୍ଟର ହେକ୍ଟର ଚାଷ ଜମିକୁ ପାଣି ମାଡ଼ୁଥିଲା, କିନ୍ତୁ ଏବେ ରକ୍ଷଣାବେକ୍ଷଣ ଅଭାବରୁ ଜମିକୁ ପାଣି ମାଡ଼ୁନି। ଏନେଇ କ୍ଷୁଦ୍ର ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କ ନିକଟରେ ଅଭିଯୋଗ ହୋଇଛି, କିନ୍ତୁ ଫଳ ଶୂନ। ଏଠି ତ ନଦୀ ଆସେ ଯେ, ବର୍ଷା ହେଲେ ନଦୀ ଆସିବ, ନହେଲେ ବର୍ଷା ନହେଲେ ପାଣି ନାହିଁ। ଯାହା ହେଲେ ପୂର୍ବପୁରୁଷରୁ କେନାଲ ଅଛି, ପାଣି ନାହିଁ ବୋଲି ଏସବୁ କିଛି ନାହିଁ। ଲୋକ ହାତରେ ମୁଣ୍ଡ ଦେଇକରି ପୁରା ବସିଲେଣି, ପାଣି ଏପର୍ଯ୍ୟନ୍ତ ନାହିଁ। ତ ଆମର କେନାଲ ଅଛି, କିନ୍ତୁ କେନାଲ ମରାମତି ନାହିଁ କି କେନାଲର ପାଣି ବି ନାହିଁ। ଆଉ ବର୍ଷା ପାଣି ହେଲେ ଚାଷ ହେଉଛି, ନହେଲେ ବର୍ଷା ନହେଲେ ବି ମରୁଡ଼ି ହେଇକି ପଡ଼ୁଛି, ଚାଷ ନାହିଁ। ତ ଆମ ପଟେ କିଛି କେନାଲ କାମ ହେଇନି, ଯେମିତି ଅଛି ସେମିତି ପଡ଼ି ରହିଛି ଆଉ। ଏହି ପ୍ରକଳ୍ପ ଉପରେ ପାତ୍ରପଡ଼ା, ପିପଳ ବାହାଳ, ଭେଜିଡିହ, ଡାଇପାଳ ଆଦି ଗାଁର ଚାଷୀ ନିର୍ଭରଶୀଳ। ପ୍ରକଳ୍ପ ଆଡ଼ିବନ୍ଧର ଫାଟକ ଓ ମୁଖ୍ୟ କେନାଲ ମରାମତି ପାଇଁ ଚଳିତ ବର୍ଷ ଦେଢ଼ କୋଟି ଟଙ୍କା ବ୍ୟୟରେ ମୁଖ୍ୟ କେନାଲର ମରାମତି କରାଯାଇଛି। ମାତ୍ର ଆବଶ୍ୟକ ଥିବା ସ୍ଥାନରେ ମରାମତି ନକରି ତଳମୁଣ୍ଡରେ ଅର୍ଥ ବ୍ୟୟ କରାଯାଇଛି, ଫଳରେ ମୁଖ୍ୟ କେନାଲ ଆରମ୍ଭରୁ ମାଟି ପୋତା ହୋଇଯାଇଥିବାରୁ ଏକ ନମ୍ବର ଫାଟକ ପାଖରୁ ପାଣି ମଧ୍ୟ ଆସୁନାହିଁ। ଦେଢ଼ କୋଟି ଟଙ୍କା ବ୍ୟୟ ପରେ ଶାଖା କେନାଲରେ ପାଣି ଆସିବା ଦୂରେ ଥାଉ, ମୁଖ୍ୟ କେନାଲ ଶୁଖିଲା ପଡ଼ିଛି। ପାଣି ତ ଏବେ ଆସୁନି, ଆଗରୁ ଯାହା ଆସୁଥିଲା ଆସୁଥିଲା, ଏବେ ଯେଉଁ କେନାଲ ବି ମରାମତି ନାହିଁ, ତାପରେ ଯେଉଁ ପାଣି ବି ସୁବିଧା ନାହିଁ। ଆଉ ଚାଷ ଖାଲି ଶୁଖିଲା ରାକ ଯେଉଁଠି ଯେମିତି ପାଣି ଟିକେ ହେଉଛି, ଯାହା ଗାର ହେଉଛି, ନହେଲେ ଆଉ କିଛି ନାହିଁ। ଆଉ ଏବେ କେନାଲ ଲାଗୁ କଭର କରିଯାଇଛି, କୁଆଡ଼େ ଆମେ ଶୁଣୁ ଯେ 2.5 କୋଟି ଟଙ୍କାର କାମ ହେଇଛି, କିନ୍ତୁ ସେ ଟଙ୍କାର କାମ କ'ଣ ହେଉଛି କ'ଣ ନାହିଁ, ଆମ ପିପଳ ବାହାଳ ମୌଜାକୁ ପାଣି ଆଦୌ ଆସୁନି। ହଁ, ଆଉ କେନାଲ ବି ଚେକ୍ କରାଯାଉ, ସେ କେନାଲ ସବୁ ଭଙ୍ଗା ପଡ଼ିଆରେ ପଡ଼ିଛି। ତହସିଲଦାର RI ଆମର କୁହନ୍ତି ଯେ ତୁମେ ଯ ତୁମ ସୁବିଧା କରିବୁ, କିନ୍ତୁ ଆମେ ଆସିସାରିଲା ବାଦ କିଛି ସେ ଶୁଣିବାର ନାହିଁ। ଏଥର ବର୍ଷା ଅଭାବରୁ କେନାଲ ପାଣିକୁ ନିର୍ଭର କରିଥିଲେ ଚାଷୀ, କିନ୍ତୁ ତାହା ବି ମିଳିଲାନି। ଏବେ ଚାଷ କାମ କିପରି ହେବ ତାକୁ ନେଇ ବଢ଼ିଛି ଚିନ୍ତା। ଅନୁଗୁଳ ଜିଲ୍ଲା ଛେଣ୍ଡିପଦାରୁ ଭାଗ୍ୟରଥୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।